ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ, କାରଣ ଏଇ ଦିନ ପାଇଁ ମୁଁ ବହୁତ ଦିନରୁ ୱେଟ୍ କରିଥିଲି। ଆଜି ହେଉଛି ମୋ ନିର୍ବନ୍ଧ ଆଉ ଏଇଟା ହେଉଛି ମୋ ନିର୍ବନ୍ଧର ଲୁକ୍ ସକାଳେ ସକାଳର। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ପହଞ୍ଚି ଯାଇଛନ୍ତି, ମୋ ସାହି ପଡ଼ିଶା, ଭାଇ ଭଉଣୀ, ମୋ କଜନ୍ ତ ସମସ୍ତେ ଆସିଯାଇଛନ୍ତି। ଏଇଠି ସକାଳୁ ଆମେ ମିଶିକି ଟିକେ ଫଟୋସୁଟ୍ କରିଦେଇଥିଲୁ। ତାପରେ ମୋ ଶାଶୁଘର ଲୋକ ପହଞ୍ଚି ଯାଇଥିଲେ। ଇଏ ଦେଖନ୍ତୁ ମୋ ମାଇଁ ଶାଶୁ ଆଉ ଏଇଟା ମୋର ନିର୍ବନ୍ଧର ଫାଇନାଲ୍ ଲୁକ୍। ତ ଏଇଠି ଦେଖନ୍ତୁ, ବିଧି ପୂଜା ଆରମ୍ଭ ହୋଇଯାଇଛି। ଆକ୍ଚୁଆଲି ଆମ ଘରେ ଆଗ ବିଧି ପୂଜା ହୁଏ, ତାପରେ ଯାଇକି ଆମର ମାନେ ଯେଉଁ ଆଶୀର୍ବାଦୀ ହୁଏ। ତ ଏଇଠି ଦେଖନ୍ତୁ, ମାନେ ଆରପଟ ରୁମ୍ରେ ମୋ ମା, ମାଉସୀ ସମସ୍ତେ ଏତିକି କାନ୍ଦୁଥିଲେ। ଯେହେତୁ ଆପଣ ବି ଜାଣିଛନ୍ତି, ଏଇଟା ବହୁତ ଗୋଟେ ଇମୋସନାଲ୍ ଟାଇମ୍, ତ ମୁଁ ବି ଏଇଠି ବସିକି କାନ୍ଦୁଥିଲି। ଆକ୍ଚୁଆଲି ଦେଖନ୍ତୁ, ବାପ ଘରେ ଧନୀ ହେଇଥାନ୍ତୁ କି ଗରିବ, ବାପଘର ବାପଘର ହୋଇଥାଏ। ଆପଣ ଦୁନିଆର କୌଣସି କୋଣରେ ବି ଥାଆନ୍ତୁ, କେତେ ବି ଲକ୍ଜରିୟସ୍ ଲାଇଫ୍ ଜିଇଥାନ୍ତୁ, କିନ୍ତୁ ଯେଉଁ ଖୁସିଟା ନିଜ ଘରେ ଅଛି ନା, ସେଇଟା ଆଉ କେଉଁଠି ବି ନାହିଁ। ତ ସେଇଥିପାଇଁ ଆକ୍ଚୁଆଲି ସବୁ ଝିଅ ବୁଝିପାରୁଥିବେ ଏ ଟାଇମ୍ଟା କେତିକି ଇମୋସନାଲ୍। ବଟ୍ କ'ଣ କରିବା, କିଛି କରିବାର ନାହିଁ। ଯେଉଁଟା ବିଧିର ବିଧାନ, ଆମକୁ ତ ଯିବାକୁ ହିଁ ପଡ଼ିବ। ତ ଏଇଠି ଦେଖନ୍ତୁ, ସରିଲା ପୂଜା। ଏଇଠି ଏବେ ଆଶୀର୍ବାଦୀ ଷ୍ଟାର୍ଟ ହେବ। ତ ଏଇଠି ଆମର ମାନେ ଯେଉଁ ସମସ୍ତେ ଆଗେ ଗୁରୁଜନ ମାନେ ଅଛନ୍ତି, ଯେଉଁ ମୋ ଶାଶୁଘରୁ ଲୋକ ବି ଆଉ ଆମ ପଟରୁ ବି, ଏଇଠି ସମସ୍ତେ ଫୁଲ ନେଇକି ମୋତେ ମାନେ ଆଶୀର୍ବାଦ କଲେ। ଏବେ ଦେଖନ୍ତୁ, ମୋତେ ବନ୍ଦାପନା କରାଯାଉଛି। ଆଉ ଏଇଠି ଯାହା ବି ମୁଁ ପିନ୍ଧିଛି ନା, ଶାଢ଼ୀ, ଚୁଡ଼ି, ଗହଣା ଯାହା ବି ପିନ୍ଧିଛି, ଅଳତା, ସବୁ ଆକ୍ଚୁଆଲି ମୋ ଶାଶୁଘରୁ ପଟୁ ଆସିଛି। ଆଉ ଆମ ଆଡ଼େ ଏମିତି ଯେଉଁ ଆସେ ନା, ଆମେ ତାକୁ ପିନ୍ଧିକି ହିଁ ପୂଜାରେ ବସୁ ଆଉ ପୂଜା ହୁଏ। ଆଉ ଯେଉଁ ସେ ଯେଉଁ ଥାଳିରେ ବି ସେ ବନ୍ଦାପନା କରୁଛନ୍ତି ନା, ସେ ସବୁ ଆକ୍ଚୁଆଲି ମୋ ଶାଶୁଘରୁ ପଟୁ ହିଁ ଆସିଛି। ତ ଆମ ଘର ଆଡ଼େ ସେମିତି ହୁଏ। ଆଉ ଏଇଠି ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ଥିଲି, ଡର ବି ଲାଗୁଥିଲା, କାରଣ ମାନେ ଏତେ ଲୋକଙ୍କ ଗହଳିରେ ମାନେ ମୋତେ ବହୁତ ନର୍ଭସ୍ ଲାଗୁଥିଲା। ତ ଏଇଠି ମା, ମାଉସୀ ସମସ୍ତେ ମିଶିକି ମୋତେ ଚନ୍ଦନ ପିନ୍ଧଉଥିଲେ, ମାନେ ପିନ୍ଧେଇଲେ। ତାପରେ ସମସ୍ତେ ମିଶିକି ଆଶୀର୍ବାଦ କଲେ ବହୁତ। ବଟ୍ ଗୋଟେ ଜିନିଷ ନା, ବହୁତ ଖୁସି ବି ଲାଗିଥିଲା। ଆଉ ଆକ୍ଚୁଆଲି ଗୋଟେ କଥା, ଯଦି ମନର ମଣିଷଟାକୁ ଆପଣ ଆଗରୁ ଜାଣିଥିବେ ନା, ତ ଟିକେ ଡରଟା କମିଯାଏ ଆଉ ମାନେ ସେତେ ନର୍ଭସ୍ ଲାଗେନି। ଯେହେତୁ ମୁଁ ୟାଙ୍କୁ ଆଗରୁ ଜାଣିଛି, ତ ଟିକେ ମୁଁ ମାନେ ଫ୍ରି ଥିଲି। ବଟ୍ ଏଇଟା ଥିଲା ନା କି ଏତେ ଗୁରୁଜନ ଅଛନ୍ତି, ମାନେ ସମସ୍ତଙ୍କ ଆଖି ମୋ ଉପରେ, ତ ଟିକେ ଡର ବି ଥିଲା। ଆଉ ଏଇଠି ନା ଆମେ ଆକ୍ଚୁଆଲି କ'ଣ, ମୁଁ ଭାବ ମାନେ ଆମେ ଭାବିଲୁ କି ସବୁ ସରିଯାଇଛି ଏଇଠି। ତ ମୋ ସେ ଯେଉଁ ଭଉଣୀ, ସିଏ ମୋତେ ଆକ୍ଚୁଆଲି ଉଠେଇକି ମୋତେ ମାନେ ଭିତରକୁ ନେଉଥିଲେ। ତାପରେ ସମସ୍ତେ କହିଲେ, "ନାଇଁ ନାଇଁ, ସରିନି, ବସ।" ତ ଏଇଠି ମୁଁ ଯେଉଁ ଯାଉଥିଲି, ପୁଣି ଆସିକି ବସିଲି, ମାନେ ପୁଣି ବସିଲି ସେଇଠି। ତ ସମସ୍ତେ କହିଲେ, "ନାଇଁ, ଆହୁରି ଅଛି, ବିଧି ସରିନି।" ତ ଏଇଠି ଆସି ବସିଲି। ବଟ୍ ଏଇଠି ନା ମୋ ଯେଉଁ ସାଇଡ଼୍ରେ ମୁଁ ଜଣକୁ ବହୁତ ମିସ୍ କରୁଥିଲି, ଯାହାକୁ ମୁଁ ଏବେ କହିପାରୁନି। ସବୁକିଛି ସମସ୍ତଙ୍କ ଆଗରେ କହି ହୁଏନି, but seriously, I miss you and ମୁଁ ସବୁବେଳେ କହିବି, ତୁ ଯେଉଁଠି ବି ରହ, ଭଲରେ ରହ, ଖୁସିରେ ରହ ଆଉ ଭଗବାନ କରନ୍ତୁ ତୁ ସବୁଦିନ ଭଲରେ ରହ। ବଟ୍ ହଁ, ମୁଁ ତୋତେ ବହୁତ ମିସ୍ କରୁଛି। ମୁଁ ସେତେବେଳେ ତୋତେ କହୁନଥିଲି ଆଉ ମୁଁ ଜାଣିଶୁଣି ତୋ କଲ୍ଟାକୁ ରିସିଭ୍ କରୁନଥିଲି, ଇଏ କରୁନଥିଲି, କାରଣ ମୁଁ ବି ଜାଣିଛି ତୁ ବହୁତ ମିସ୍ କରୁଥିଲୁ ଆମମାନଙ୍କୁ। ସୋ ଛାଡ଼। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ମୋ ଶ୍ୱଶୁରଙ୍କୁ ମିଠା ଖୁଆଉଛି। ଆକ୍ଚୁଆଲି ଆମ ଘର ପଟେ ନା ଏମିତି ହୁଏ, ଯେଉଁ ମାନେ ମୋ ଶ୍ୱଶୁର ଘର ପଟୁ ନିର୍ବନ୍ଧର ଯେଉଁ ଭାର ଆସିଥିଲା ନା, ମିଠା ସବୁ, ତ ଏଇଠି ସମସ୍ତେ ଆମେ ମିଠା ଖୁଆଖୁଇ ହଉ। ଆମ ଘର ପଟେ ଏମିତି ହୁଏ। ତ ଏଇଠି ଦେଖନ୍ତୁ, ସମୁଦି ମେଳ ହେଉଛି। ଆମ ଆଡ଼େ ଆକ୍ଚୁଆଲି ନିର୍ବନ୍ଧ ଟାଇମ୍ରେ ବି ସମୁଦି ମେଳ ହୁଏ। ତ ଏଇଠି ମୋ ବାପା ଆଉ ମୋ ଶ୍ୱଶୁର ଦୁଇ ଜଣ ମିଶିକି ମିଠା ଖୁଆଖୁଇ ହେଲେ ଆଉ ଏଇଠି ଏବେ ସମୁଦି ମେଳ ହେଲା। ସମସ୍ତେ ଏତିକି ହୋ ହାଲ୍ଲା, ପାଟି କରୁଥିଲେ ଆଉ ଏତେ ଖୁସି ଥିଲେ ନା, ମୋତେ ବହୁତ ଭଲ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମାନେ the best part, ମାନେ ଯେଉଁଟା କହିବି ଆଜିର ଦିନର। ଏଇଠି ଦେଖନ୍ତୁ, ମୋ ବଡ଼ବାପାକୁ ଯେଉଁ ଟାଣିକି ନେଇକିନା ଆସିଲେ ମୋ ଶ୍ୱଶୁର ଆଉ ସେ ଜଣେ ମାଉସୀ। ଆକ୍ଚୁଆଲି ନା, ମୋ ବଡ଼ବାପା ହେଉଛନ୍ତି ଆମ ଘରର ମେରୁଦଣ୍ଡ। ସିଏ ସବୁ କରନ୍ତି, ସମସ୍ତଙ୍କ ପାଇଁ କରନ୍ତି ସେ, କିନ୍ତୁ କେବେ ସାମ୍ନାକୁ ଆସନ୍ତିନି। ତ ଏଇଠି ଦେଖନ୍ତୁ, ମାନେ ସେ ଆକ୍ଚୁଆଲି ବହୁତ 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 ଭଲ ଆଣ୍ଡ ଆମେ ପୁରା ଫ୍ୟାମିଲି ନା ତାଙ୍କୁ ବହୁତ ରେସ୍ପେକ୍ଟ କରୁ। ତ ମାନେ ମୋତେ ଏତିକି ଏଇଠି ଖୁସି ଲାଗୁଥିଲା ନା, ବହୁତ ମାନେ ଖୁସି, ଶାନ୍ତି, ମାନେ ଏତେ ଖୁସି ଥିଲି ମୁଁ। ମାନେ ମୁଁ ନା କେବେ ବି ମୋ ବଡ଼ବାପାଙ୍କ ସାମ୍ନାରେ ଛିଡ଼ା ହେଇକି କଥା ପଦେ ବି ହେଇପାରେନି। ମୋତେ ସାହସ ନାହିଁ ତାଙ୍କ ଆଗରେ ଛିଡ଼ା ହେଇକି କଥା ହେବା ପାଇଁ। ମୁଁ କେବେ ବି ସାହସ କରିନି। ମୁଁ ତାଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ମୁଁ କେବେ ତାଙ୍କ ଆଗରେ ଛିଡ଼ା ହେଇକି କଥା ବି ସାହସ କରେନି। କିନ୍ତୁ ଏଇଠି ଦେଖନ୍ତୁ, ସିଏ ଯେଉଁ ଏତେ ଖୁସି, ମାନେ ମୋ ବଡ଼ବାପା ସେଦିନ ଏତିକି ଖୁସି ଥିଲେ ନା କି ହଁ, ମାନେ ମାନେ ଗୋଟେ ଝିଅର ମାନେ ବାପ ହିସାବରେ ମୁଁ ଗୋଟେ ପରିଚୟ ପାଉଛି ସେଇଠି। ଆଉ ଏତେ ଖୁସି ଥିଲେ ସିଏ, ସିରିୟସଲି କହୁଛି ନା, ମୁଁ ବହୁତ ଖୁସି ଥିଲି। ମୁଁ କହିବି, ଆଉ ସେଇଠି ମୋତେ ଦେଖାଯାଉନି, ଆକ୍ଚୁଆଲି ମୋତେ ଦେଖିପାରୁନାହାନ୍ତି କେହି, କିନ୍ତୁ ମାନେ ଏତେ କାନ୍ଦୁଥିଲି ମୁଁ ସେଇଠି ତଳେ ବସିକି, ଯେଉଁଟା ଭିଡ଼ିଓରେ ଦେଖାଯାଇନି। ମୁଁ ବହୁତ କାନ୍ଦିଛି, କାରଣ ଗୋଟେ ଏମିତି ଥିଲା ନା କି ଡ୍ରିମ୍ସ କମ୍ସ ଟ୍ରୁ, ସେଇ ଗୋଟେ ମୋମେଣ୍ଟ ହେଇଥିଲା ମୋ ପାଇଁ ସେଇଠି। ଆଉ କେବେ ସାମ୍ନାରେ କହିପାରିନି, କିନ୍ତୁ ଆଜି ମୋ ବଡ଼ବାପାଙ୍କୁ ମୁଁ କହିବି କି ଆମେ ତୁମକୁ ବହୁତ ଭଲ ପାଉ। ସବୁ ଛୁଆ ଆମେ ତୁମକୁ ବହୁତ ଭଲ ପାଉ, ବହୁତ ରେସ୍ପେକ୍ଟ କରୁ। ଭଗବାନ କରନ୍ତୁ ତୁମେ ସବୁଦିନ ଭଲରେ ରୁହ, ଖୁସିରେ ରୁହ ଆଉ ଆମକୁ ଏମିତି ସବୁଦିନ କେଉଁଟା ଠିକ୍, କେଉଁଟା ଭୁଲ ଜଣାଉଥାଅ, ଆମକୁ ରାସ୍ତା ଦେଖାଉଥାଅ। ଆମ ଉପରେ ତୁମ ହାତଟା ସବୁଦିନ ଥାଉ। ବାସ୍ ଏତିକି କହିବି। ଆଉ କହିବି, ସମସ୍ତଙ୍କ ଘରେ ଏମିତି ଜଣେ ମୁରବୀ ରହିବା ଦରକାର। ଆଉ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ବଡ଼ବାପା ମୋ ପାଖରେ ଠିଆ ହେଇକି ଫଟୋ ଉଠାଉଥିଲା। ଆଉ ଏଇଠି ନା ଆମେ ଦୁଇ ଜଣ ଯାକ ବହୁତ କାନ୍ଦୁଥିଲେ, ମୋ ବଡ଼ବାପା ବି, ମୁଁ ବି ବହୁତ କାନ୍ଦୁଥିଲେ। ଆଉ ଏଇଠି ଦେଖନ୍ତୁ, ଆମ ଘର ଆଡ଼େ ଗୋଟେ ରିଚୁଆଲ୍ସ ହୁଏ, ମାନେ ସମୁଦି ସମୁଦୁଣୀ ଏମିତି ଅଳତା ପିନ୍ଧାନ୍ତି, ମାନେ ଯେଉଁ ମଜା ଥଟ୍ଟାରେ ଯେଉଁମାନେ ହୁଅନ୍ତି। ତ ଏଇଠି ମୋ ମା, ମାଉସୀ ସମସ୍ତେ ମିଶିକିନା ମାନେ ଅଳତା ଲଗାଉଥିଲେ ମୋ ଶ୍ୱଶୁର, ମଉସା ଶ୍ୱଶୁର, ପିଇସା ଶ୍ୱଶୁର ସମସ୍ତଙ୍କୁ। ଆଉ ସେମାନେ ନା ଏତିକି ମାନେ ଖୁସି ଥିଲେ, ଆଉ ଗୋଟେ ମାନେ ବହୁତ ସ୍ପେଶିଆଲ୍ ବି ସେମାନେ ଫିଲ୍ କରୁଥିଲେ, କାରଣ ତାଙ୍କ ଆଡ଼େ ଏଇଟା ହୁଏନି। ଆଉ ଏଇଠି ଦେଖନ୍ତୁ କିଛି ଫଟୋସ୍ ମୋ ମାନେ ନିର୍ବନ୍ଧର। ତ ଭଗବାନ କରନ୍ତୁ, ଟଚଉଡ୍, କି ଆମେ ସମସ୍ତେ ମାନେ ଖୁସି, ଦୁଇ ପରିବାର ସବୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଭଗବାନ କରନ୍ତୁ ଆମ ଚଲାପଥ ମାନେ ବହୁତ ଆଗକୁ କୁସୁମିତ ହେଇକି ଯାଉ। ଆଉ ଏଇଠି ନା ଆକ୍ଚୁଆଲି ମୋ ମାଉସୀ ବହୁତ କାନ୍ଦୁଥିଲେ, କାରଣ ମୁଁ ଜାଣିଛି ମାଉସୀ ବି, ମୁଁ ବି ଆମେ ଜଣକୁ ବହୁତ ମିସ୍ କରୁଥିଲେ। ଆମେ ଜାଣିଛୁ ସେ କେବେ ଆଉ ସେଠି ଆସିପାରିବନି, ବଟ୍ ସେ ଯେଉଁଠି ବି ଅଛି ଭଲରେ ଥାଉ, ଖୁସିରେ ଥାଉ, ବଟ୍ ତାକୁ ସିରିୟସଲି ଆମେ ବହୁତ ମିସ୍ କରୁଥିଲେ। We love you and miss you. ମୁଁ ବି ଜାଣିଛୁ ତୁ ଭିଡ଼ିଓ ଦେଖିକି ଜାଣିପାରୁଛୁ। I love you. ବାସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ।